ଭାଇରସ ପରେ ବିଶ୍ୱକୁ ପ୍ରଦୂଷିତ କରୁଛି ଚାଇନା। ବିଶ୍ୱ ପାଇଁ କାଳ ହେବ ଚାଇନାର କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ। ମଣିଷ ମାରିବା କାରଖାନା ରଖିଛି ଚାଇନା। ପ୍ରତିଦିନ ବାୟୁମଣ୍ଡଳକୁ ଛାଡୁଛି ବିଷାକ୍ତ ଗ୍ୟାସ। କାର୍ବନ ଡାଇଅକ୍ସାଇଡ୍ ନିର୍ଗତ କରିବାରେ ଚାଇନା ପ୍ରଥମ। ବିକଶିତ ରାଷ୍ଟ୍ରମାନଙ୍କ ମଧ୍ୟରୁ ଚାଇନାରେ ସବୁଠାରୁ ଅଧିକ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗତ ହୋଇଥାଏ ବୋଲି ରିପୋର୍ଟରୁ ପ୍ରକାଶ। 2019ରେ ଚୀନ ବିଶ୍ୱକୁ 27% ଗ୍ୟାସ୍ ନିର୍ଗତ କରିଛି। ଏହା ବିଶ୍ୱରେ ସବୁଠାରୁ ଅଧିକ। 11% ନିର୍ଗତ କରିବା ସହ ଆମେରିକା ଦ୍ୱିତୀୟ ସ୍ଥାନରେ ଓ 6.6% ନିର୍ଗତ ସହ ଭାରତ ତୃତୀୟ ସ୍ଥାନରେ ରହିଛି ବୋଲି ରୋଡିୟମ୍ ଗ୍ରୁପ୍ ଦ୍ୱାରା କରାଯାଇଥିବା ରିସର୍ଚ୍ଚରୁ ପ୍ରକାଶ। ବିନା ଚୁକ୍ତିନାମାରେ ଏହି ବିପଦଜନକ ଜଳବାୟୁ ପରିବର୍ତ୍ତନକୁ ରୋକିବା କଷ୍ଟକର, ତେଣୁ ଚୁକ୍ତିନାମା ହେବା ଆବଶ୍ୟକ। ପୂର୍ବ 3 ଦଶନ୍ଧି ଧରି ଏହି ନିର୍ଗମନ ଚୀନରେ ବଢ଼ିବାରେ ଲାଗିଛି। ଏସିଆ ମହାଦେଶର ଜନସଂଖ୍ୟା ସର୍ବବୃହତ୍ ଥିବାରୁ ଏହାର ନିର୍ଗମନ 2 ଦଶନ୍ଧି ମଧ୍ୟରେ 3 ଗୁଣା ବୃଦ୍ଧି ପାଇଛି। କାର୍ବନ ଡାଇଅକ୍ସାଇଡ୍ର ବୃଦ୍ଧି ପରିମାଣ ଉପରେ ପ୍ରତିକ୍ରିୟା ରଖିଛନ୍ତି ଚାଇନାର ରାଷ୍ଟ୍ରପତି ସି ଜିନ୍ପିଙ୍ଗ। 2060 ସୁଦ୍ଧା ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସେ ଦେଇଛନ୍ତି ପ୍ରତିଶ୍ରୁତି। କୋଇଲା ଶକ୍ତି ଉପରେ ଚୀନ ଅତ୍ୟଧିକ ନିର୍ଭରଶୀଳ। ବିଶ୍ୱର 1/2 କୋଇଲା କାରଖାନା ଚାଇନାରେ ରହିଛି। ଏଠାରେ ବର୍ତ୍ତମାନ 1058 କୋଇଲା କାରଖାନା କାର୍ଯ୍ୟକାରୀ ହେଉଛି। ଚୀନର ଏସବୁ ହରକତ ସାରା ବିଶ୍ୱ ଦେଖୁଛି। ଗୋଟିଏ ପଟେ ଭୂତାଣୁ ଦେଲା, ଏପଟେ ବାୟୁରେ ବିଷ ଭରୁଛି। ଚୀନ ଉପରେ କେବେ ଲାଗିବ ଲଗାମ? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।